ସ୍ୱତନ୍ତ୍ର ଧ୍ୟାନ ଦିଅ, ଯୁଦ୍ଧକାଳୀନ ଭିତରେ କାମ କର, କିଛି ନାହିଁ ଖାଲି ଆବାଜ, ଏଗୁଡ଼ା ଶସ୍ତା ଆବାଜ ଡେଙ୍ଗୁ ପାଇଁ ବନ୍ଦ କର। ମୁଁନା ମ୍ୟୁନିସିପାଲିଟି କର୍ପୋରେସନ ମିଟିଂର ମେମ୍ବର, ଆଲୋଚନାରେ ଅଂଶଗ୍ରହଣ କରି ଭାଗ ନେଇକି ଆସୁଛି। ଆମେ ଭୁବନେଶ୍ୱର ସହର ଏବଂ ଖୋର୍ଦ୍ଧା ଜିଲ୍ଲାରେ ଡେଙ୍ଗୁ ଉଡ଼ି ସହିନା, ଆମର କ୍ୟାପିଟାଲ ହସ୍ପିଟାଲ ବେଡ୍ ନାହିଁ। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଆମେ ସବୁ ବୁଲିକିରି ବହୁତ କାମ କରୁ, କିନ୍ତୁ ସରକାର ସ୍ୱତନ୍ତ୍ର ହସ୍ତକ୍ଷେପ କରନ୍ତୁ। ଏଇଟା ଷ୍ଟେଟ୍ ହେଡ଼କ୍ୱାର୍ଟର ଭୁବନେଶ୍ୱର ସହର, 30 ଲକ୍ଷ ଲୋକ ହେଲେଣି ଭୁବନେଶ୍ୱର ସହରରେ, ଗଙ୍ଗୁଆଟା ପୁରା ଡ୍ୟାମେଜ କରିଦେଲା ଏକଦମ ଭୁବନେଶ୍ୱର ସହରକୁ, ଡେଙ୍ଗୁ ମଶା ପୋକ ଜୋକରେ ଭର୍ତ୍ତି ହେଇଛି। ନିଜେ ଗଙ୍ଗୁଆଟାକୁ ଆଗ ଉଝାଳନ୍ତୁ, ଜବରଦଖଲ ଉଚ୍ଛେଦ କରନ୍ତୁ, ସେ କାଦୁଅ ପଙ୍କ ମଶାକୁ କାଢ଼ନ୍ତୁ। ତାର ଯେଉଁ ବ୍ରାଞ୍ଚ କେନାଲ ଗୁଡ଼ାକ ଯାଇଛି, ଚାରିଆଡ଼େ ପଙ୍କ ଖେଦି ଯାଇଛି, ରସୁଲଗଡ଼ରୁ ଧରିକି ମଞ୍ଚେଶ୍ୱରଠୁ ଧରିକିରି ବରଗଡ଼ ରଖିସାଗର ଧରିକିରି ସତ୍ୟାନାଶ, ଆଉ ଅନ୍ୟାନ୍ୟ ଡ୍ରେନ୍ ଗୁଡ଼ାକ ଯେଉଁ ସବୁ ରହିଛି ପଡ଼ିଛି କାଦୁଅ ପଙ୍କରେ, ତାର ବ୍ୟବସ୍ଥା କରନ୍ତୁ। କେତେ ମ୍ୟୁନିସିପାଲିଟି କରିବ, କେତେ ପଇସା ମ୍ୟୁନିସିପାଲିଟିର, ରାଜ୍ୟ ସରକାର ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତୁ। ଇରିଗେସନ ଡିପାର୍ଟମେଣ୍ଟ, ୱାଶ ଡିପାର୍ଟମେଣ୍ଟ ଆଦି ଡିପାର୍ଟମେଣ୍ଟ ଟେକ୍ ଅପ୍ କରନ୍ତୁ ଏ ଡ୍ରେନ୍, ଏ ରାସ୍ତା, ତା ନହେଲେ ଏହା କିଛି ସମାଧାନ ହେଇପାରିବନି। ଏମିତି ଚିତ୍କାର କରୁଥିବ, ଡେଙ୍ଗୁ ବଢ଼ି ବଢ଼ି ଯାଉଥିବ, ଡାକ୍ତରଖାନା ଡେଙ୍ଗୁ ପାଇଁ ମେଡ଼ିକାଲ ବଢ଼ାଅ, ଅଫିସର ବଢ଼ାଅ, ବେଡ୍ ବଢ଼ାଅ, ସ୍ୱତନ୍ତ୍ର ଧ୍ୟାନ ଦିଅ, ଯୁଦ୍ଧକାଳୀନ ଭିତରେ କାମ କର, କିଛି ନାହିଁ ଖାଲି ଆବାଜ, ଏଗୁଡ଼ା ଶସ୍ତା ଆବାଜ ଡେଙ୍ଗୁ ପାଇଁ ବନ୍ଦ କର।